ଆସନ୍ତୁ ଦେଖିବା କନ୍ଧମାଳ ଜିଲ୍ଲାରେ ପ୍ରକୃତିର ପ୍ରଭାବ। ପଲାଶ ଫୁଲ ଦ୍ୱାରା କନ୍ଧମାଳ ଜିଲ୍ଲା ଅତୀବ ରମଣୀୟ ପରିବେଶକୁ ଯାଇଛି। କନ୍ଧମାଳ ଜିଲ୍ଲାରେ ପଲାଶ ଫୁଲ ର ଆକର୍ଷଣୀୟ ପଥିକମାନଙ୍କୁ ଆକର୍ଷିତ କରିଥାଏ। ଦେଖିପାରୁଛନ୍ତି କେତେ ସୁନ୍ଦର ପରିବେଶ ଭିତରେ ରହିଛି ଏହି ଫୁଲଗୁଡ଼ିକ। ଆମେ ଆପଣଙ୍କୁ ଦେଖାଉଛୁ ପଲାଶ ଫୁଲର ମହକ। କଥାରେ ଅଛି, ଫୁଟିବା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିହ୍ନା ଫୁଲ କଡ଼ି। ଏହି ଟେକ୍ ଲାଇନ୍ ବା ନେଚର ଯେଉଁ ପାୱାର ରହିଛି ଆପଣ ତାହା ଦେଖିପାରୁଛନ୍ତି। ନୀଳ ଆକାଶର ତଳେ ରଙ୍ଗୀନ ଫୁଲର ଝଲକ ପଥିକମାନଙ୍କୁ ଆକର୍ଷଣ କରିବା ଏକ ଅତିରିକ୍ତ ବିଷୟ ହୋଇନାହିଁ, ବାଧ୍ୟତାମୂଳକ ବିଷୟ ହୋଇପଡ଼ିଛି। ମଝିରେ ମଝିରେ ପ୍ରଜାପତିମାନଙ୍କର ଛୁଆଁରେ ଫୁଲ ଅଧିକ ନିକଟକୁ ନିଜକୁ ଫୁଲେଇ ହୋଇଛି, ଏହା ଆପଣ ଦେଖିପାରୁଛନ୍ତି। ସ୍କେଟ୍ ଫାଉଣ୍ଡେସନ୍ ତରଫରୁ ପ୍ରକୃତିର ଅନେକ ବିଭବକୁ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। କୋଇଲିର କୁହୁ କୁହୁ ତାନ ସ୍ୱରୂପ ତାନ ସହିତ ପକ୍ଷୀମାନଙ୍କର କୁଜନ ପରିବେଶକୁ ଅଧିକ ବୃଦ୍ଧିମନ୍ତ କରିଛି, ବଳିଷ୍ଠ କରିଛି। ଦେଖିପାରୁଥିବେ ବର୍ତ୍ତମାନ ପଲାଶ ଫୁଲର ଯେଉଁ ରହିଛି ପ୍ରକ୍ରିୟା, ଫୁଲ କହୁଛି ଅନେକ କଥା, ବୁଝିବାକୁ ଆମର ରହିଛି ଅନେକ ବାକି। କନ୍ଧମାଳ ଜିଲ୍ଲାରେ ପ୍ରଭାବ, ଫୁଲକୁ ନିଜର କରାଯାଉଛି, ଫୁଲକୁ ନିଜର କରିଛି ପ୍ରଜାପତି। ଦେଖନ୍ତୁ ରହିଛି କ'ଣ ପ୍ରଭାବ, ଆମେ ପୁରା ଆପଣଙ୍କୁ ଦେଖାଉଛୁ ଚିତ୍ର କ'ଣ ରହିଛି ସେହି ପଲାଶ ଫୁଲର ଆକର୍ଷଣୀୟ। ତାହା ସହିତ ପକ୍ଷୀମାନଙ୍କର କୁଜନ ଆପଣ ଶୁଣିପାରୁଛନ୍ତି କେତେ ସୁନ୍ଦର ରହିଛି।